ମୁଁ କାଲି ଠାକୁରଙ୍କୁ ଜଣାଉଛି, ହେ ପ୍ରଭୁ, ସେ 12 ଟୋକା ଭିତରୁ ମୋ ଝିଅକୁ କିଏ ଗୋଟେ ନେଇ ପଳେଇଥିବ କି? ତାହେଲେ ବାଲିଯାତ୍ରା ଦେଖିବାକୁ ଗଲାବେଳେ କଟକ ଚଣ୍ଡୀକି ମୁଁ ଡବଲ ବୋଦା ଦେଇକି ଆସିବି। ଭାଇ ନାଇଁ ନାଇଁ ବୋଲି ଗୋଟେ ଗାଁ ଟୋକା ଆଣି ମୋ ଘରେ ପୁରେଇଥିଲା ନା? ଯିବା ଗୁଣ୍ଡା ଭଲରେ ପଖାଳ ଖାଇକି ଟିକେ ଶୋଇପଡ଼ିବା ସେବେଳେ। କୋଉ ଜଳ ମୋ ଝିଅ କଜଳ ଏମିତି କେମିତି ହେଲା? ମୁଁ ତ ଦୁଆର ମୁହଁରେ ତାଲା ପକେଇଥିଲି, ତୁ ତ ଘର ଭିତରେ ଥିଲୁ, ବାହାରକୁ ଆସିଲୁ କେମିତି? କାନ୍ଦୁଛୁ କହିଲି ହେଲା ତ କଣ ଭଲ ତ ଅଛୁ ସର୍ବନାଶ ନେଲେ ତ ନେଲେ ତୁ କାନ୍ଦୁଛୁ କାହିଁକି? ତ ନେଇ କଣ ଇଣ୍ଡିଆ ଛାଡ଼ି ପଳେଇଲେ ପଡ଼ୁଥିବେ ନା? ଦେଖା ହେଲେ ବୁଝିବା, କାନ୍ଦୁଛୁ କାହିଁକି? ଆରେ ତୁ କାନ୍ଦୁଛୁ ମୁଁ ଖୁସି ହଉଛି କଣ? ହଁ କଣ? ଆରେ ଗୋଟା ଝିଅ 12 ଜ୍ୱାଇଁ ବିନା ଡିମାଣ୍ଡରେ କାହାକୁ ମିଳୁଛି? ମୋତେ ମିଳିଛି, ମୁଁ ଭାଗ୍ୟବାନ। ଆଉ ତୁ ବି ଭାଗ୍ୟବତୀ, ତୁ 45 ଟପି ହେଲୁ। 12 ମାସ 12 ଜ୍ୱାଇଁ କାହା ଘରେ କୋଉ ମାସରେ ରହିବୁ ଏଇ ଅନେଇଲୁ ଆମ୍ବ ପାଖ ବାପ ଝିଅ ବସିକି ଏଇଠି ହିସାବ କରିବା କୋଉ ମାସରେ କାହା ଘରେ ରହିଲେ ମୋ ଝିଅ ଭଲରେ ରହିବ ସେ ଲିଷ୍ଟ ମୁଁ କରିବି। ବୈଶାଖ ମାସରେ ପବନା ଘରେ, ଜ୍ୟେଷ୍ଠ ମାସରେ ବାବେନା ଘରେ, ଆଷାଢ଼ ମାସରେ ବନା ଘରେ, ଶ୍ରାବଣ ମାସରେ ପ୍ରଫୁଲ୍ଲ ଘରେ, କଣ ବାପା ସେମାନେ ଭଲ ଲୋକ ଆଉ ମୋ ସୁନା ଖାଡ଼ି କଣ ହେଇଛି? ତାକୁ ବି ରଖି ନାହାନ୍ତି, ତାକୁ ବି ନେଇକି ପଳେଇଛନ୍ତି। ଛାତି କଣ ହେଉଛୁ ପଛ ଆଉ ନାହିଁ ପାଣି ଆଣି ମୁଁ ଝାଡ଼ା ଝାଡ଼ା ଯିବି। ମରିଗଲୁ ତୁ ଏମିତି କାଇଁ ହଉଛୁ? ଗୋଟେ କାମ କର, ସେ ସେଇଠି ପଡ଼ିଥାଉ, ମୁଁ ଯାଉଛି ଦେଶୀ କୁକୁଡ଼ା ଆଣିବି, ରୋଷେଇ କରିବା, ଭାଇ ଭଉଣୀ ଦୁଇ ଜଣକୁ ଖାଇବା, ତାପରେ ଚିନ୍ତା କରିବା ଏ ବୃଦ୍ଧକୁ ନେଇକି କୋଉଠି ଫୋପାଡ଼ିବା। ବାବୁଛୁ ଟଙ୍କା ଖର୍ଚ୍ଚ କରିବି, କାଠ ଆଣିବାକୁ ପଡ଼ିବି, ମୋଟେ ନୁହଁ ଭାଇ ବାପା
ଭାବିବୁନି ଆଉ କ'ଣ ବଞ୍ଚିବୁ ନହେଲେ ହେଲେ ଟଙ୍କା ଚୋରିବା କଥା ଶୁଣି ସାରିଲା ପରେ ସେ ବଞ୍ଚିଥାନ୍ତୁ ନହେଲେ ତୋର ହାର୍ଟ ଆଟାକ୍ ହେଇଗଲା ଭାଇ। ଏ କାମ ଆଉ କିଏ କରୁଛି? ମୁଁ କରୁଛି ବା। ମାରିଦେବି ଗୋଟେ ଗୋଇଠା ସେ ହରିଆ ପାଖରେ ଯାଇକି ପଡ଼ିବୁ ଜାଣିଛୁ ନା। କହିଲା ଇଜ୍ଜତ ନେଲେ ଇଜ୍ଜତ ନେଲେ କିଏ ଲୋ ହୁଣ୍ଡି ହେ ଲୋ ସେମାନଙ୍କୁ ଶିଖେଇକି ମୁଁ ତତେ ଜୋରରେ ମଦ ପିଇ ଦେଇଥିଲି ଲୋ ମୁଁ ପୁରା ସେଇଠି ଥିଲି ଲୋ ମୋ ସାମ୍ନାରେ ମୋ ଭଉଣୀର ଇଜ୍ଜତ ନେବେ ମୁଁ ଛାଡ଼ିଦେବି ବାପାକୁ ନେଇକି ଆମ ଭିତର ଘରେ ଶୋଇଦେବା ତାପରେ ଚାରି ଛଅ କମଳ ଘୋଡ଼ ଦେବା ସାତ ଆଠ ଦିନ ପରେ ଯାଇକି କାଢିବା ତାପରେ ତାପରେ ବାଟୁ ଦୋକାନକୁ ଯିବା କୁକୁଡ଼ା ଆଣିବା ବାଟୁ ଭଲ ରେଟରେ କୁକୁଡ଼ା ଦେଉଛି ବାପ ମରିଛି ପୁରା ବାଟୁ ଦୋକାନକୁ ଯାଉ ଆଣିବି କୁକୁଡ଼ା ବ୍ରଏଲର ମାରି ତ ଦେବି ବାପ ମରୁଛି ବାପ